ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ରାମ ଏତେ ରାଗି ଯାଇଛନ୍ତି ଯେ ଚିକିକୁ ଗୁଳି ମାରିଦେବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯେତେବେଳେ ନିଶାର ନକଲି ପୋଲିସ ମାନେ ଆସି ଚିକିକୁ ନେଇଯାଉଥିବେ, ସେତେବେଳେ ଯଶୋଦା ଏହା ଦେଖି କହିବେ, "ଆପଣ ତାକୁ କୁଆଡ଼େ ନେଇ ଯାଉଛନ୍ତି ଆଉ ଏସବୁ କ'ଣ ହଉଛି? ଆରେ ତାକୁ ଛାଡ଼, ତା ମୁହଁରୁ ହାତ କାଢ଼, ସିଏ ମୋତେ କ'ଣ କହିବାକୁ ଚାହୁଁଛି।" କିନ୍ତୁ ସେ ପୋଲିସ ମାନେ ତା ମୁହଁରୁ ହାତ କାଢ଼ିବେନି ଆଉ ଯଶୋଦା ରାଗି ଯାଇ କହିବେ, "ମୁଁ କହିଲି ନା, ଛାଡ଼ ତାକୁ।" ଏହା ଶୁଣି ନିଶା କହିବ, "ଆଚ୍ଛା, ତମେ ତାହେଲେ କ୍ରିମିନାଲ ମାନଙ୍କୁ ସପୋର୍ଟ କର। ଆରେ ଫାଷ୍ଟ ନିଜ ଘର କଥା ଭାବ ଆଉ ଟିକେ ସେଭ୍ କର। ଆସିଲେ ପର କଥାରେ ମୁଣ୍ଡ ପୁରେଇବା ପାଇଁ। ପୋଲିସକୁ ତାଙ୍କ କାମ କରିବାକୁ ଦିଅ।" ଏହା ଶୁଣି ପୋଲିସ ମାନେ ତାକୁ ନେଇଯିବେ। ସେତେବେଳେ ରାମ ଆସି ନନ୍ଦୁକୁ ଟାଣି ଗନ୍ ଦେଖିକି କହିବେ, "ତୁ ମୋ ଜେଜେମାଙ୍କୁ ମାରିବାକୁ ଚେଷ୍ଟା କରିଥିଲୁ ନା? ଏଠିକି ଆସି ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଏବେ ପରିଣାମ ଭୋଗିବା ପାଇଁ ରେଡି ରହ। I will kill you." ଏହା ଶୁଣି ଚିକି କହିବେ, "ଏମିତି କରନି ରାମ, ମୁଁ ତୁମ ଚିକି।" ରାମ କିନ୍ତୁ ନ ଶୁଣି ଗୁଳି ଚଲେଇ ଦେବେ ଆଉ ସିଧା ଯାଇ ଚିକି ଛାତିରେ ବାଜିବ ଆଉ ଚିକି ତଳେ ପଡ଼ିଯିବେ। ଆଉ ଏହା ଦେଖି ନିଶା ପୁରା ଖୁସି ହୋଇଯିବ। ହଁ ଦର୍ଶକ ବନ୍ଧୁ, ନିଶା ଯାହା ବି କିଛି ଭାବୁଥିଲା, ସେଇଆ ହିଁ ଘଟିଲା। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।